समय केतुटा हलानी केतुटा होउनी होउ मु गाई पछरे सेतु हला मु गोड़े चलीची भोकरे मो पेट आउटु बाउटु हे गलानी तोते एबे समय मिलुची किलो घटना आनिया पई मिली तमे सिना गोटिए काम धरि पळे आउ त गौड़ गौड़ मेरे गु मोर सत केते काम जान त घरे काम ना तोर 15 बहि जाउ हां का घरे घियो का घरे लपनी का घरे सर का घरे खीरो देई देई आसिला बेल मोर बेल होनी केती बेल हे जाउ छु आ कोन आ गोटे त मोर से आगु माइकिनार पिलाटा अछि सब बेले खाली राव राव होउची आ बहुत जाइबे से माइकिनार ना धरना बुझिलु ता ना धरबु बैकुंठरे बसु से माइकिना को काई रामचंद्र गोदंडधारी काई घोरधारी पान भंडारी सेटा भल्लो माइकिना हां हां भल्लो माइकिना देखि भाई नै कि मार देइला के मनू जाउन दो बेसी सेवा करिया लागिया से माइकिनाटा मोर ओहो ए माइकिनाटा जो खळिबी माइकिनाटा बाहाई गिरी मु घंटी सेंतुल हेई अवस्था हे गलेनी आज्ञा सते गिरे आघो माइकिनाटा मोर कमली माइकिनाटा जो थिला समान पिलाटा को सळा जन्म कर देला मो भाई बुडा मरि गला मात्र से भगवानଙ୍କର की आशीर्वाद से काली मांगर की महिमा अछि पिलाटा मात्र बंची गला माटा मरि गला गानक समस्त कहले हरे बाप तू आउथरे द्वितीय पक्षरे बाहे नहले पिलाटा नालन पालन किए करिवो मु द्वितीय पक्षरे आउथरे आकु बाहेली शांति ओहो हो आउथरे देखला बाहेली बाहेला परे ए माइकिना पिलाटा को बड़ कर देला मोर आघ माइकिनार पुअर ना कोन देथिली जानिजो कोन विष्णु मु तो गौड़ नको मो पुअर ना देथिली विष्णु गौड़ ओहो जेतला को द्वितीय पक्षरे भलो पाइगिरी आउथरे द्वितीय पक्षरे जेतला आनिली बाहेली या उधर कोन नांड देला ना कोन ए गेलरे देखो उधर नांड देला गोटे कन्हई मेली ओहो हो से दिन तो आपको कन्हईमा मु डाकुची से माइकिना समान 12टा हेई नथिबो मो पे गाई मेलू बनगु घटना धरि के पळे आइथियो रेडी हां ए माइकिना दिन 3टा नाही 3टा अधे नाही 4टा नाही 5टा नाही यार टाइमिंग गोतरा ठीक रहउनी आज्ञा बुझिलो
ମୁଁ ସିଆଡେ କେତେ କାମ କରୁଛି ତମ ଖାଇବା ଚିନ୍ତା ମୁଁ କରିବି ନା କଣ ଦିନ ରାତି ତୁ କେମିତି କାମ କରୁଥିଲୁ ଆଗ ମାଗିନାଠୁ ତୁ କଣ ବେଶୀ କାମ କରୁଥିଲୁ କି? ନାଇଁ ଆଉ ତୁ କଣ ଏମିତି କାମ କରୁଥିଲୁ? ମୁଁ ଯାଇଥିଲି ନଥିଲି ଘରେ କୁଆଡେ ଯାଇଥିଲୁ? ହଇକେ ସାତେ ସବୁବେଳେ କହୁଛନ୍ତି ହଇଲ କନ୍ହେଇ ମା ଆଉ ମୋ ପାଇଁ ଟିକେ ଯାଉର ତୋରାଣି ଟିକେ କରିକି ଆଣୁ ମୋ ପାଟି ଭଲ ଲାଗୁଛି। ଆରେ ଖରା ବର୍ଷା ଶୀତ ସବୁବେଳେ ତତେ ଯାଉ ଲୋଡା 12 ମାସ ଯାକ ଆମେ ତ ହଉଛୁ ଗୌଡ଼ ଲୋକ ଚଲ୍ହା ଟିକେ ପକେଇ ଦବୁ ଯାଉ ଭାତରେ ଚଲ୍ହା ଟିକେ ପକେଇକିରି ଆମେ ଚାଖାଣା କିଛି ଦରକାର ନାହିଁ ମୁଁ ଖାଲି ସେମିତି ଯାଉ କଂସାଳ ଟେକି ଦେଇ ପିଇଦେବି। ତୁ ସିନା ଖାଇଦବୁ ସିଏ ଖାଇବ କଣ? ମତେ ଯାଉଥିଲେ ମୋ ଦେହକୁ ଭଲ ଆଉ ତାକୁ ତରକାରୀ ମୋ ମାଇକିନାକୁ ନାଉଥିଲେ ଭଲ ମତେ ନାଉ ସନ୍ତୁଳା ଟିକେ ଭଲ ଲାଗୁଛି ମୋର ଗ୍ୟାଷ୍ଟ୍ରିକ୍ ଦେହ ତ ତାକୁ ନାଉ ସନ୍ତୁଳା ଟିକେ ସବୁଦିନେ ଦରକାର। ମୁଁ ଯାଉ ପ୍ରିୟ ଲୋକ ଟିକେ ଆଜ୍ଞା ଯାଉ ପ୍ରିୟ ଯେ କେଉଁ ଜାଣିଛ ନା ସାନ୍ତେ ନଉତେ ବାড়ি ବଡା ଧରେଇ ଦେଇକି ପଳେଇ ଆଉଛି ମାଣ୍ଡିଆ ଯାକ କେତେ ଘୁରିବି ରେ କେତେ ଘରକୁ ନଉଦିଆ କଥା କଣ କହୁଥିଲ 10 ନଉଦିଆ ଅଖାରେ 10 ଅଖା ଆଣିକିରି ମୋ ବାଘ ମାଇକିନାକୁ ଦେବି ହେଲେ ମତେ ସେ ଘୋରିଦେବାର ବିଜାର ପଡିବାର ନାହିଁ କାନେ ମୁଁ ଏତିକି ଯା କାମ କରୁଛୁ ବୋଲି କହିଲେ ହେଲେ ସେ ଶୁଣିବାର ନାହିଁ ଘରର ଗୋଟେ ଅଇଁଠା ବା ସଣ୍ଡେଲେ ତଳେ ପକେଇବନି ବୁଝିଲ ଏ ମାଇକିନା ନଉଦିଏ ମାଣ୍ଡିଆ ଘୋରୁଛି ଯେ ହାଲିଆ ମେଲିକି ନନୁ ନାଇଁ ଆଜ୍ଞା ମେଲି ଚୁନା ଭଲ ନାହିଁ ପୁରା ପାଉଡର ହେଇଯିବ ଆଜ୍ଞା ଘୋରା ଘୋରି ଯଦି କରୁଥିବ ବେଲେ ସେ ଚୁନାଟା ଟିକେ ତା ମଜାଟା ଅଲଗା ଘୋରିଆ ମଜା ଅଲଗା ପେଲିଆ ମଜା ଯୋଉ ମେସିନରେ ପେଲିଆ ମଜା ସେଇଟା ଟିକେ ଅଲଗା ବାଛି ବାଛି ଖାଉଛି ଯେ ତାକୁ ରାଗ ବନ୍ନା ଆଣିଛି ତ ଖାଇବାକୁ କଣ କୋଉଠିକି କାହା ପାଖକୁ କେତେ ସମୟରେ ତୁ ଯାଇଥିଲୁ କୋଉଠି ଯାଇଥିଲି ତୁ ଜାଣିଛ କହିବୁ ତ କହିବୁ ନହେଲେ ତୋର ଗୋଡ ଫଟେଇ ଦେବି ହାଣି ଦେବି ମୁଁ ଯାଇଥିଲି ପରା ମାଣ୍ଡିଆ ଘରେ କନ୍ହେଇର ବାପ ମୁଁ ଯାଇଥିଲି ପରା ମାଣ୍ଡିଆ ଘରେ କନ୍ହେଇର ବାପ ତମେ ଦାଣ୍ଡରେ କାହିଁକି କରୁଛ ହୁରି କନ୍ହେଇର ବାପ ତମେ ଦାଣ୍ଡରେ କାହିଁକି କରୁଛ ହୁରି କନ୍ହେଇର ବାପ ଘର ଜିନିଷ ସେଟା ମିଳିଗଲାନି କି ସେଟା ଘରି ପାଉନି ଆମ ଘରଣାରେ ତମ ଘରଣା ଅଛି କି ଆଉ ସବୁ ପତଳା ହେଇଗଲାଣି ଘରଣା କଥା ଛାଡ଼ିଲ କାଠି କେମିତି ମଜବୁତ ଅଛି ସେ ପୁଣା ଘରଣାର କାଠି ଭାଙ୍ଗିକିରି ପୋକ ଖାଇଗଲାଣି ତ କୋଉଟା ବା ଆଉ କେଉଁଟା କାଠିକି ସବୁଦିନ ତେଲ ଲଗେଇକିରି ହାଣି କାଠିକି ମାଲିସ କରି ରଖୁଛି ଯିଏ ପକେଇଦେଲା କାଠିକି ହାତ ସେଟା ଫିରିମିରି ଫିରିମିରି ହେଇକି ଚାଲିବ କଣ ବୁଝିଲୁ କଣଟା ବୁଝିଲୁ ତୁ ତୋତେ ବାହା ହେଇକିରି ମୋ ଜୀବନଟା ଅକାରଣ ମାଟିରେ ମିଶିଗଲା ଆଉ ମିଶି ଯାଇଥିବ କେତେ ଆଉ ମୁଁ ବାହାଲାଡୁ ଆଜ୍ଞା ମୁଁ ଅବସ୍ଥା ହେଇଗଲିଣି ଆଜ୍ଞା କେଉଁଟା ଅବସ୍ଥା ଏମିତି ହେଇଯାଇଥିବା ମୁଁ ହାଣିଲି ବାଉଁଶ ବୁଣିଲି କୁଲା କହ୍ନେଇର ମାଲୋ ମୁଁ ହାଣିଲି ବାଉଁଶ ବୁଣିଲି କୁଲା କହ୍ନେଇର ମାଲୋ ଆଉ ତୋତେ ବାହା ହୋଇଲି ଉଲା କହ୍ନେଇର ମାଲୋ ମୁଁ ତୋତେ ବି ବାହା ହୋଇଲି ଉଲା କହ୍ନେଇର ମାଲୋ କହିଲୁ ବାଡ଼ି ବଡା ମତେ ବି ଭାଇକି ତୁ ଉଲ୍ଲା ହେଇଛୁ ଉଲ୍ଲା ପଣ୍ଡିଆ ହେଇଗଲି ଆଉ ଗୋଟେ ଜଡା ଅଛି ଖାନ୍ଦିବାଳ ରଖିକିରି ସେଇଟା ହେଲେ ଉଲ୍ଲା ଘଡି ହେଇଛ ନା ଉଲ୍ଲା ହେଇଯାଇଛୁ ତତେ ବାହା ହେଇକିରି ହିନସ୍ତା ହେଇକିରି ଉଲ୍ଲା ହେଲୁ ସେଦିନ ଉଲ୍ଲା ହେଲୁ ନା ଆଉ ତତେ ବି ଭାଇକି ମୁଁ ସର୍ବନାଶ ହେଇଗଲି ଆଉ ମୋର ଭାରୁନି ଆଜ୍ଞା ସେ ଗେଡା ବାଇକୁ ନାଶ କରିଦେଲାଣି ଆଉ ମୋର ଭାରୁନି ଆଜ୍ଞା କଣ ବଚନ ପାଟୁ ଆକୁ କଣ ଉତ୍ତର ଦେବି ମୋର କଥା ଭାରୁନି ପାଟୁ ଆଜ୍ଞା ବାହାରିବନି ଆକା ସିନିଆ ଭୁଲ କରୁଛୁ ତୁ ଆଉ ବାହାରିବନି କଣ ତୋର ବାହାରି କରିପାରୁନି तो हाथ धरी मुई होइली नासा कन्हेईर बाप तो हाथ धरी मुई होइली नासा कन्हेईर बाप आउ सरी गला मोर जुबा बयस कन्हेईर बाप आउ सरी गला मोर जुबा बयस कन्हेईर बाप
ଆଉ ବୁଢା କାଳକୁ ମତେ ଆଣିଲୁ ଯେ କେତେ ତ କରିପାରୁଛୁ ମୋ ଯୁବା ବୟସ ଏମିତି ଖାଲିରେ ପଳେଇବ ନା କଣ କେଜାଣି ତୋର ଯୁବା ବୟସକୁ ମୋର ଯିବା ବୟସ କିଛି କାର୍ଯ୍ୟ ନାହିଁ ରେ ତୁ କଣ ଆଜ୍ଞା ତୋ ଆଗରେ ସେ କହୁଛି ମୋର ପଳେଇଲା ମୋ ଯୁବା ବୟସ ସବୁ ସେ ଭାବୁଛି ଆଜ୍ଞା ସେମିତି ସିନା ତାର ଯୋଉଟେ ଯେମିତି ଥିବା କଥା ସେମିତି ଅଛି ଅଛି କୁଆଡେ ଯାଇନି ସେଇଠି ନିଜେ ନିଜେ ଭାବୁଛି ମୋର ପଳାନି ବୋଲି ତାର କିଛି ଯାଇନି ଏମିତାର ମାଇକିନାକୁ ବିବାହ ହେଇକି ମୁଁ ତ ପୁରା ଅବସ୍ଥା ହେଇଗଲିନି ବୁଝିଲ ଏ କଣ ପ୍ରକୃତି କରୁଛି ଜାଣିଛ ବୁଝି କଣ ନା ପ୍ରକୃତି ତୁ ବୁଲି ବୁଲି ପରା କଲୁ ଘଇତା କହ୍ନେଇର ମାଲ ତୁ ବୁଲି ବୁଲି ପରା କଲୁ ଘଇତା କହ୍ନେଇର ମାଲ ଆଇ ଉପର ସାଇରେ କରୁଛୁ ବସା କହ୍ନେଇର ମାଲ ତୁ ତ ଉପର ସାଇରେ କରୁଛୁ ବସା କହ୍ନେଇର ମାଲ ଉପର ସାଇରେ ବସା କରୁଛୁ ମୁଁ ଗାଈ ମେଳରେ ରହିଲାଡୁ ଆଜ୍ଞା ମୋ ମାଇକିନା ପଳଉଛି ପଦର ବୋଲି ମେରୁବନ୍ଧ ସାଇ ଆମ ଜୋଇଁ ପାଖରେ ରାସନୀଳା ଚଲେଇଛି ତୁ କେତେବେଳେ ଘରକୁ ଆଇଲା ବେଳକୁ ଘରେ ତାକୁ ଖୋଜି ଦରାଣ୍ଡି ହେଲା ବେଳକୁ ସେ ନଥିବ ଖୋଜିଲାଡୁ ଆଉ ରହୁଥାଉଛି ଆଜ୍ଞା ନଥାଉଛି ବୋଲେ ତୋ ଜୋଇଁ ଘରେ ଥିବ ହଁ ମୁଁ ଜୋଇଁ ପାଖକୁ ପଳଉଛି ମୋ ଅପା ତ ମୋ ନାନୀ ତ ସିଆଡେ ରୋଷେଇରେ ବ୍ୟସ୍ତ ଉପର ରୁମ ପଳଉଛନ୍ତି ଏସି ନଗେଇକିରି ଦୁଃଖ ସୁଖ ଚଲାଉଛନ୍ତି ଆଉ ଜୋଇଁର ହଁ ମୋ ଜୋଇଁଟା ରହିଲେ ଶଳାର ନାଚ ଆଙ୍କ କଥା କାଳେ ଶୁଣୁଛ ହେ ମୋ ଜୋଇଁର ହେଲେ ନାଳୁଆ ପ୍ରକୃତି ଟିକେ ଅଛି ନା ହଇ କିଏ ଥାନ୍ତେ ଆଙ୍କ ଜୋଇଁ ଆମ ଜୋଇଁ ଘରଟା ଉପର ସାଇରେ ତ ତାଙ୍କ ମିସେଜର ଗୋଟେ ପିଲାଟେ ହେଇଛି ହେଲା କି ଜୋଇଁର ତୋ ନଣନ୍ଦେଇର ହଁ ତାଙ୍କର କ୍ଷୀର ପାଣି ହଉନି ସେଇଥିପାଇଁ ମତେ ଡାକିଥିଲା କହିଲ ଗୌରୁଣି ଆଉ ତମର ତ ଭଲ କ୍ଷୀର ହଉଛି ଟିକେ ଦେଇକି ଯିବୁ ବୋଲି କହିଥିଲେ ଯେ ମୁଁ ଯାଇଥିଲି ଆରେ କ୍ଷୀର ଦେବାକୁ ଯାଇଥିଲା ଜୋଇଁର ପିଲାକୁ ଯିଏ ହେଲେ ସତ ଭାବେ କେମିତି ଡାବା କୋଟୁଛି ହଁ କେଉଁଟା ଡାବା କୋଟିଲା ତୋତେ ଆଜିକି ଦୀର୍ଘ 12 ବର୍ଷ ହେଲା ମୁଁ ବିବାହ କଲିନି ତୋର ତ ମୂଳରୁ ପିଲାପିଲି ଜନ୍ମ ନାହିଁ ତୁ ସହଜରେ ବାନ୍ଧ ନାହିଁ ଆଉ ତୋର କୁଆଡେ କ୍ଷୀର ଯାହା ନିଗିଡି ପଡୁଛି ଯେ ମୋ ନାନୀ ଯାଇଥିଲୁ କ୍ଷୀର ଦେବାକୁ ଏ ମୋର କଖିଆ ମୋର କଣ କ୍ଷୀର ଦେବିଆ ତୁ ତ ଗାଈ ଯାକ ରଖିଛୁ ସେ ଗାଈର କ୍ଷୀର ତୁ ତ ସେ ଗାଈର କ୍ଷୀର ଦେବାକୁ ଯାଇଥିଲି ଓହୋ ମୁଁ ତ ଦେଶୀ ଗାଈ ଯାକ ଗାଈ କୁହାରେ ରଖିଛି ସେ ଗାଈ କ୍ଷୀର ଯାକ ଦୁଆଁ ଦୁଇଁ କରିକିରି ଆଣିଲେ ମୋ ନାନୀକି ନେଇକିରି ଗୋଟେ ଗିଲାସ କ୍ଷୀର ଦଉଛୁ କିଲୋ ଆଉ କଣ କହିକେ ଚାନ୍ଦେ ଗାଈ ମେଲଟା ହବ ରଖିଛି କିନ୍ତୁ ଗାଈ ପ୍ରତି ଟିକେ ଆର ଇଚ୍ଛା ନାହିଁ ବେ ଷଣ୍ଢ ପ୍ରତି ଇଚ୍ଛା କଣ ପ୍ରତି ଇଚ୍ଛା ଷଣ୍ଢ ପ୍ରତି ଇଚ୍ଛା ଏବେ ଯ 4ଟା ଷଣ୍ଢ ଆଇଛନ୍ତି ତମେ ଦେଖିଥିବ ତାଇରୁ ଗୋଟେ ଲକ୍ଷ୍ୟ କଲାଣି କିଣିବା ପାଇଁ ସତେ କି ପଟେଇ ଦେଲାଣି ଅଣ୍ଡା ଆମିଷ କରିକି ପଟେଇ ଦେଲାଣି ହଁ କିଣିକି ନବ ବୋଲି କହୁଛି ଆଉ ଆରେ ବା ପ୍ରତି ଇଚ୍ଛା ନାହିଁ ଷଣ୍ଢକୁ କାହିଁକି ଏତେ ଅଣ୍ଡଳା କରୁଛୁ ଷଣ୍ଢ କ୍ଷୀର ଭଲ ଦବ ଆଜ୍ଞା ଷଣ୍ଢଟି କାସିନି